ଆଜି ଆମେ ବୁଲିବାକୁ ଯିବା ଭୁବନେଶ୍ୱରର ସତ୍ୟନଗରରେ ହେଉଥିବା କାଳୀମେଳା। ଏଠି ପ୍ରତିବର୍ଷ ଦୀପାବଳି ଅମାବାସ୍ୟାଟି ହୁଏ, 6-7 ଦିନ ଧରି ଚାଲେ, ବହୁତ ବଢ଼ିଆ ଲାଗେ। ସବୁ ମେଳା ବାହାରେ ଯେଉଁ ଦୋକାନ ବଜାର ବସିଛି, ତ ମେଳା ପାଖକୁ ଯିବା। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଆମେ ପହଞ୍ଚି ଯାଇଛେ ସତ୍ୟନଗର କାଳୀ ମନ୍ଦିର ପାଖରେ, ଯେଉଁଠି ଏଠି ଦେଖନ୍ତୁ ବାହାରେ ଗେଟ୍ଟା ହେଇଛି, ଏଠି ମେଳା ଭିତରକୁ ଯିବାର ଗେଟ୍। ଆଉ ବାହାରେ ତ ଦେଖିଲେ କେତେ ଦୋକାନ ବଜାର ବସିଛି ନା, ଆଉ ଭିତରେ ଏତେ ଭିଡ଼, ତଥାପି ଚାଲନ୍ତୁ। ଆପଣମାନଙ୍କ ପାଇଁକି ଆସିଛି ମୁଁ ଭିଡ଼ରେ, ଖାଲି ଭିଡ଼ିଓ କରିବି ବୋଲି, ତଥାପି ଡର ଲାଗୁଥାଏ ମୋବାଇଲଟା କିଏ ନେଇଯିବ ବୋଲି। ତ ଆଗକୁ ଚାଲିଲେ ଅଳ୍ପ ଟିକେ ବାଟ ବାଁ ପଟେ ପଡ଼ିବ ମା କାଳୀଙ୍କ ମନ୍ଦିର, ଆଉ ଏଇ ମନ୍ଦିରରେ ହିଁ ପୂଜା ହେଉଛି। ଆଉ ଏଇ ଯେଉଁ ମନ୍ତ୍ର ପଢ଼ା ହେଉଛି ଆପଣ ଶୁଣୁଛନ୍ତି ନା, ମନ୍ଦିରରେ ହିଁ ହେଉଛି। ତ ଏଇଠି ଦେଖନ୍ତୁ ସବୁ ପ୍ରକାର ଦୋକାନ ବଜାର, ଏଠି ତ ବରହମପୁର ଆଚାର ପାମ୍ପଡ଼ ତ ବହୁତ ସାରା ଲାଗିଛି, ପଶୁ ଦେଖିଲୁଣି, ଆଉ ବହୁତ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ମଥୁରା କେକ୍ଠୁ ଆରମ୍ଭ କରି କଟକର ଠୁଙ୍କା ପୁରୀ, ଦହିବରା ଆଳୁଦମ, ଚାଓମିନ, ଆଇସ୍କ୍ରିମ୍, ଏମିତି କେତେ ସାରା ଖାଇବା ଷ୍ଟଲ୍ ସବୁ ପଡ଼ିଛି। ମୁଁ ମୋ ସାଙ୍ଗ ଆଉ ତାଙ୍କ ଝିଅ ଆସିଛୁ ଏଠି ମାଆଙ୍କ ମନ୍ଦିର। ଏଠି ଦେଖନ୍ତୁ ମାଆଙ୍କ ପାଖେ ଜୁହା ରୁହନ୍ତୁ। ଆପଣ ଜାଣିଥିବେ ଏଇ ସତ୍ୟନଗର କାଳୀ ମନ୍ଦିର ପଛପଟେ ଶ୍ମଶାନ ଅଛି, ଆଉ ମାଆ ବହୁତ ପ୍ରତ୍ୟକ୍ଷ, ମାଆଙ୍କୁ ଆଶୀର୍ବାଦ ନେଇଯାଆନ୍ତୁ। ଏଠି ବରହମପୁର ଆଚାର ପାମ୍ପଡ଼ ଟିକେ ଦେଖିଦେବା, ଆଗକୁ ଯିବା କ'ଣ କ'ଣ ଅଛି ସବୁ। ଏବେ ତ ମୁଁ କିଣିନି, ଫେରିଲା ବେଳେ ସବୁ ଏସବୁ କିଣିବି। ମୋ ସାଙ୍ଗ ଆଉ ତାଙ୍କ ଝିଅ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଏ ଭିଡ଼ରେ ତ ପଶିବାଟା ମୁସ୍କିଲ ହେଇଯାଉଛି, ତଥାପି ଚାଲିଛୁ। ଆଉ ବହୁତ ଆଗକୁ ଗଲେ ଟିକିଏ ଭିଡ଼ କମ୍ ଥିବ, ଏଇ ମାନେ ପଶୁ ଟିକେ ବହୁତ ଭିଡ଼ ଅଛି। ତ ଜିନିଷ ଗୁଡ଼ା ବି ବହୁତ ଶସ୍ତାରେ ବିକ୍ରି ହେଉଛି, ହରେକ ମାଲ ଦୋକାନ ଗୁଡ଼ା ବହୁତ ଅଛି, ଯେମିତିକି 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା ଭିତରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଦେଖି ଦେଖି ଯିବା, ଆପଣମାନେ ବି ଦେଖନ୍ତୁ ମୋ ସହିତ, ଆଉ ମୁଁ କିଛି କିଛି ଜିନିଷ କିଣିବି। ଆପଣମାନେ ଯଦି ଭଲ ଲାଗିବ ମେଳାକୁ ଆସିକି ବୁଲିକି ଯାଆନ୍ତୁ। ଏଇଠି ଦେଖନ୍ତୁ ହରେକ ମାଲ ଦୋକାନ ସବୁ, ଏସବୁ ଏମାନେ ଲେଖିଦେଇଛନ୍ତି ବାହାରେ, ହରେକ ମାଲ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ତେଣୁ ଆପଣମାନେ ଯେମିତି ଯେଉଁଟା ନେବେ ତାଙ୍କୁ ପଚାରିକି ସେଇ ଜିନିଷ ନେବେ, ମାନେ ସବୁ ଯେଉଁଟା ନେବେ। କାନର ଗୋଟେ ସବୁ ଅଲଗା ଅଲଗା ଦାମ, ଏଇଟା କେତେ? 10 ଟଙ୍କା ଦେଖୁଛନ୍ତି ନା, 10 ଟଙ୍କାରେ କେତେ ସୁନ୍ଦର ସୁନ୍ଦର କାନରେ ବିକ୍ରି ହେଉଛି। ସବୁ ଜିନିଷ ଗୁଡ଼ା ପ୍ରାୟ ଶସ୍ତା ଅଛି, ଆଉ ବହୁତ ଭଲ ବି ଅଛି। ଏଇଠି ଗୋଟେ ହରେକ ମାଲ ଦୋକାନ ଆସିଯାଇଛି, ଯେଉଁଠିକି 10 ଟଙ୍କା, 20 ଟଙ୍କା, 30 ଟଙ୍କା ସବୁ ଜିନିଷ ବି ନିଅ। ତ ଏଇଠୁ ମୁଁ ଗୋଟେ ବଢ଼ିଆ କଇଁଚିଟେ ନେଲି, ଯେଉଁଟାର ଦାମ 30 ଟଙ୍କା, ଦେଖନ୍ତୁ କେଉଁଟା 20 ଟଙ୍କା ତ କେଉଁଟା 30 ଟଙ୍କା, ବହୁତ ବଢ଼ିଆ ହେଇଛି। ଏଇ ଗ୍ରେଟର୍ଟା 30 ଟଙ୍କା, ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏବେ ଚାଲନ୍ତୁ ଆଉ ଗୋଟେ ହରେକ ମାଲ ଦୋକାନ ଯିବା, ଏଠି ବି 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏମିତି ବହୁତ ପ୍ରକାର ଅଛି, 40, 50, 60 ଯାଏ ଅଛି। ଆଉ ଏଇ କପ୍ ଗୁଡ଼ା ଦେଖନ୍ତୁ ସବୁ 10 ଟଙ୍କା, ମାନେ 6ଟାକୁ 60 ଟଙ୍କା। ଆଉ ପ୍ଲେଟ୍ ଗୁଡ଼ା ବି ସେମିତି, କେଉଁଟା କେମିତି ଦାମ୍ ଅଛି, ଆଉ କେଉଁଟା 30, 40 ସେମିତି, ଆଉ ବଢ଼ିଆ ହେଇଛି। ଆଉ ବଡ଼ ବଡ଼ କପ୍ ଗୁଡ଼ା 30 ଟଙ୍କା, 40 ଟଙ୍କାର ଅଛି, କଫି କପ୍ ସବୁ। ତ ଏଇଠୁ କିଛି ଜିନିଷ କିଣିବା, ପୁଣି ଟିକେ ଆଗକୁ ଯିବା, ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତୁ ସବୁ କେତେ ନଉଛ? ଆଉ ସେଗୁଡ଼ା ମୋଟା ମୋଟା ହେଲା ନାହିଁ, 30 ଟଙ୍କା କେତେ? କରୋନାରେ 2 ବର୍ଷ କାଳୀମେଳା ହେଇନଥିଲା, ତେଣୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ମୋ ମନରେ ବି ବହୁତ ଉତ୍ସାହ ଆସୁଛି, କାରଣ ମୁଁ ପ୍ରତିବର୍ଷ ଆସେ। ତ ଏଠି ସବୁ 10 ଟଙ୍କା, 20 ଟଙ୍କା ବଢ଼ିଆ ବଢ଼ିଆ ଅଛି ମ। ଏଗୁଡ଼ା ପ୍ଲେଟ୍ ଗୁଡ଼ା ସେଠି ଦେଖିବା, ବଡ଼ ବଡ଼ କରିବ।
ବଡ଼ଟା ହେଲେ ଏତେ ବଡ଼ ଦରକାର ନା, ଏମିତି ଶମ୍ଭୁ ଦେଇଦେବ। ସେଇପଟେ ଦେଖ ଏ ବଡ଼ ଗୁଡ଼ା କେତେ ନେଉଛ? ଏଇଠି ସବୁ ମୁରୁଜ ତା ଛାଞ୍ଚ ଆଉ ମୁରୁଜ ପକେଇବା ଡବା ବହୁତ ପ୍ରକାର ବିକ୍ରି ହେଉଛି, କାରଣ କାର୍ତ୍ତିକ ମାସ ଚାଲିଛି ତ। ଏବେ ପହଞ୍ଚିଗଲେ ଡୁପ୍ଲିକେଟ୍ ସୁନା ଦୋକାନ। ଏଗୁଡ଼ା କ'ଣ ଇଏ ଗୁଡ଼ା କ'ଣ ଗ୍ରହ ଅନୁସାରେ ବୋଧେ ଏଗୁଡ଼ା ପିନ୍ଧିବ ନା? ଏଗୁଡ଼ା ନାଲିଆ କ'ଣ ମୋଟା ମୋଟା ହେଲେ ଏମାନେ ଏତେ କମ୍ ପଇସାରେ କେଉଁଠୁ ଆମକୁ ଦାମିକିଆ ଦେବେ? 40 ଟଙ୍କା 30 ଟଙ୍କା ଏଗୁଡ଼ା ଭଲ ଷ୍ଟଲ ନା କୁଣ୍ଡ କୁଣ୍ଡ ଖୋଇବା ପାଇଁ। ହଁ ଏଇ ଦେଖିଲ ସେ ଡବାରେ ପୁରା ଏମିତି ପାଦ ଭରିଥିଲେ, ବୋଧେ ଏମିତି ପକେଇଦେଲେ ଯେଉଁ ଚାଉଳ ବଟା ଦେଇକି ମୋତେ ଲାଗୁଛି ସେଇଥିରେ ବାହାରିବ। କିଏ ଜାଣେ ପଚାରୁନ କେତେ ରଖିଛନ୍ତି? ଯୋଉଟା ବି ନେଲେ 40 ଛୋଟ ଅସୁବିଧା ବଡ଼ ଏଇ ବୋଲ୍ଟଟା ବଡ଼ ଥିଲା ସେ ନାଲିଆ ଗୋଟେ ପଚାରୁନ। ହଁ ଆପଣମାନେ ଏମିତି ମେଳାକୁ ପଳେଇ ଆସିବେ ନା, ଘରର ମାନେ କୁଲା ବାଉଁଶଠୁ ଆରମ୍ଭ କରି ସବୁ କିଛି ଆପଣ ପାଇପାରିବେ ପୁଣି ଶସ୍ତାରେ। ଏ ଡାଲା ଗୁଡ଼ା କେତେ ନେଉଛ? ଆଉ ବଡ଼ ଗୁଡ଼ା ସେଠି ଛୋଟ ଗୁଡ଼ା ଏଗୁଡ଼ା 20 ବଡ଼ ଗୁଡ଼ା ନେଉଛନ୍ତି 30 ଟଙ୍କା ଏଗୁଡ଼ା କେତେ 20 ସେ 20ରେ ମୁଁ ଦେଖିକି ଆସିଛି। ଏ ଲାଲଟା ବାହାର କଲ ଲାଲଟା ବାହାର କଲ ହଁ ଆଉ ଏଇ କୁଲା ଗୁଡ଼ା କେତେ ନେଉଛ? ଏଇଟା କେତେ ଏଇଟା କେତେ ଏଇଟା କ'ଣ ମୋଟା ଟିକେ ଅଛି? ଆଉ ତମେ 5-5 ଟଙ୍କା କେମିତି କହୁଛ? 20 ଟଙ୍କା ଆଉ ସେ ଛୋଟ ଛୋଟ ଡବା ଗୁଡ଼ା କେତେ ନେଉଛ? ସେ ଡବା ଗୁଡ଼ା କଣ ଏଇ ଫୁଲ ଗୁଡା କେତେ 104 ମାମା କହନ୍ତି ନାହାନ୍ତି ତ? ଏଇଟା 104 ଭଲ ଲାଗେ ସଜେଇବା ପାଇଁ ନା। ଏ ଦୁପଟା ଗୁଡ଼ା କେତେ? 60 ଟଙ୍କା ଏ ଷ୍ଟୋଲ୍ଟା 100 ଆଉ ସେଇଟା 2 ନେଲେ 50 ଟଙ୍କା 2 ନେଲେ 50 ଟଙ୍କା ହଁ 100 2 ନେଲେ 50 100 ଆଉ ଗୋଟେ ନେଲେ 60 ହଁ ସେଇ କଲର୍ଟା ଭଲ ଏଇଟା ଭଲ ଲାଗୁଛି ନା? ହଁ ଏଇଟା ଭଲ ଲାଗୁଛି। ଏଇ କପ୍ ଗୁଡ଼ା ଗୋଟା କେତେ ନେଉଛ? ଗୋଟା 20 ଏଇଗୁଡ଼ା ଏଇ ଯେଉଁ କଦଳୀ ପତ୍ର ପ୍ଲେଟ୍ ଗୁଡ଼ା କେତେ 20 ସେଇଟା ସେ ବଡ଼ ଗୁଡ଼ା ବି 20 ସବୁ ଗୁଡ଼ା 20 ହରେ ମାନେ ସବୁ 20 ତମର? ଦେଖନ୍ତୁ 20 ଟଙ୍କାରେ ସବୁ ମିଳୁଛି, ତେଣୁ ମୁଁ କିଛିଟା ପ୍ଲେଟ୍ ଦେଇକି ଆସିଲି, ଆମ ସାଙ୍ଗ ବି କିଛି ଆଣିଲେ। ଏଇ କଦଳୀ ପତ୍ର ଭଳିଆ ପ୍ଲେଟ୍ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ସେଗୁଡ଼ା 20 ଟଙ୍କା ଆଉ ଦେଖିଲେ ଲୋଭ ଲାଗୁଛି ଏତେ ଶସ୍ତାରେ କେଉଁଠି ପ୍ଲେଟ୍ ମିଳିବ। ଏଇଟା ବି ମେଳାରେ ଆସିଲେ ଏଇସବୁ ଫାଇଦା ମିଳେ ଆଉ ବହୁତ ଜିନିଷ ନେଇ ହୁଏ ଆଉ ବହୁତ ଶସ୍ତାରେ ବି। ଏଇଟା ଯୋଉଟା ନେବ 50 ସେ ରାଧାକୃଷ୍ଣଟା କେତେ? ସେ ରାଧାକୃଷ୍ଣ ବାଲାଟା ଦେଖେଇଲେ ଉପରେ ଯେଉଁ ଅଛି ଛୋଟ ଗୁଡ଼ା 20 ଟଙ୍କା ନା ସେଗୁଡ଼ା କେତେ? ସେଇଟା 20 ବୋଧେ 5 ଆଗରୁ ଏଗୁଡ଼ା କେତେ ଥିଲା ନା 5 ଟଙ୍କାରେ କେତେ ବଢ଼ିଆ ହେଇଛି ସୁଜାତ ପଦ୍ମପାଦ ପଦ୍ମପାଦଟା ଭାଇ ସେ କପ୍ ଗୁଡ଼ା କେତେ
ସେଇଟା ସେଇ କପୁଟା କେତେ ଛଅଟାକୁ ଆଉ ସେ ବଡ଼ ଗୁଡ଼ା କେତେ ପଛଆଡ଼େ ଯେଉଁ ଅଛି ଆରେ ଯେଉଁ ସେଇ ତ ଧଳାଟା ଦେଖେଇଲା ଧଳାରେ ଯେଉଁ ନିଶ ବାହାରୁଛି ଚାଳିଶ ସେଇଟା ତ ପଚାଶ କହୁଛ ତା ପାଖ ଗୁଡ଼ା ବି ପଚାଶ କୋଉଟା ଏଇଟା ଚାଳିଶ ନା ଏଇଟା ଚାଳିଶ ନା ଆଣ ନା ଏବେ ଆମେ ଘରକୁ ଫେରି ଯାଉଛୁ ଆଉ କିଣିଲା ବେଳକୁ ଯେତେବେଳେ ଆପଣମାନେ ପଶିକି ପୁରା ଯେତେ ତଳକୁ ତଳକୁ ଯିବେ ନା ଭିଡ଼ କମ୍ ଥାଏ ଏଇ ମଝି ମଝି ଆରମ୍ଭରୁ କେତେ ଭିଡ଼ ଅଛି ଏଠି ସବୁ ଖାଇବା ଷ୍ଟଲ୍ ପାଖରେ ତ ନିଶ୍ଚୟ ଭିଡ଼ ହେବ ଲୋକମାନଙ୍କର ତ ଆମେ ଏବେ ଫେରିଯିବୁ ଖାଲି ବ୍ରହ୍ମପୁରର କିଛି ପାମ୍ପଡ଼ ଆଚାର ଅଛି ଦେଖିବୁ ମୋର ତ ଆଚାର ମୋର ଅଛି ନେବିନି ପାମ୍ପଡ଼ ଟିକେ ନେଇକି ତାପରେ ଘରକୁ ପଳେଇବି ମୋ ସାଙ୍ଗ ତାଙ୍କ ଝିଅ ଆଗରେ ଆଗରେ ଚାଲିଛନ୍ତି ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ ଏବେ ମାଆଙ୍କୁ ପ୍ରଣାମ କରି ତାପରେ ଆମେ ଘରକୁ ଫେରିଯିବା ତଥାପି ବାଟରେ କିଛି ଦୋକାନ ପଡ଼ିବ ଦେଖିବା ଏଇଠି ବ୍ରହ୍ମପୁର ଆଚାର ପାମ୍ପଡ଼ ଦୋକାନରେ ପହଞ୍ଚିଯାଇଛୁ ଏଇଠି ମୁଁ ଟିକେ ପାମ୍ପଡ଼ ନେବି ସମସ୍ତେ ତ ଜାଣିଥିବେ ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼ ବହୁତ ଭଲ ଲାଗେ ତେଣୁ କିଛିଟା ପାମ୍ପଡ଼ କିଣିଲି ଏବେ ମେଳାରୁ ବାହାରୁଛୁ ଆଉ ଏବେ ସତ୍ୟନଗର ରାସ୍ତା ପାଖାପାଖି ପହଞ୍ଚିଗଲୁଣି ମାନେ ମେନ୍ ରୋଡ଼୍ ଯେଉଁଟାକୁ ଜନପଥ କହୁଛନ୍ତି ବାହାରେ ବି କେତେ ଗୁଡ଼ାଏ ଦୋକାନ ପଡ଼ିଛି ପିଲାମାନେ ଖେଳିବା ପାଇଁ ବହୁତ ସାରା ଦୋଳି ଲାଗିଛି ମନ୍ଦିର ସାଇଡ଼୍ରେ ଦୋଳି ଆଉ ଦୋଳିର ଆରପଟେ ଶ୍ମଶାନ ଯେଉଁ ସତ୍ୟନଗର ଶ୍ମଶାନ ସମସ୍ତେ ଜାଣିଥିବେ ଏଇଠି ଦେଖନ୍ତୁ ଫଳ ସବୁ ବିକ୍ରି ହେଉଛି ଗୋଟା ଦଶ ଟଙ୍କା ଲେଖାରେ ବଢ଼ିଆ ହେଇଛି ସବୁ ଫଳ ପନିପରିବା ଭଲ ଲାଗୁଛି ଆଉ ଏଇ ଶବ୍ଦରେ ନା ପୁରା କାନରେ ଆଉ କିଛି ଶୁଭୁନି ବାହାରେ ଆସିଲୁ ଘରକୁ ଆସିଲୁ ମୋ ସାଙ୍ଗ ଆଉ ତାଙ୍କ ଝିଅକୁ ମୁଁ କହିଲି ଟିକେ ମୋ ଭିଡ଼ିଓକୁ ଆସିଯାଅ ଲାଜ କରୁଛନ୍ତି ତାହେଲେ ଆଜିକାର ଭିଡ଼ିଓ ଆପଣମାନେ କେମିତି ଲାଗିଲା ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବେନି ଜୟ ଜଗନ୍ନାଥ।